କାନ୍ଦୁଛନ୍ତି ସାଉଥ୍ ଚୁଲବୁଲି ନାୟିକା ସାମାନ୍ଥା ରୁଥ୍ ପ୍ରଭୁ। ସତେ ଯେମିତି ତାଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବିବାହ ବିଚ୍ଛେଦକୁ ମାତ୍ର ବର୍ଷେ କେଇଟା ନ ହେଉଣୁ ପୁଣି ଆସିଲା ଏକ ଦୁଃଖଦ ଖବର। ହଁ ଦର୍ଶକ ବନ୍ଧୁ, 2009ରେ ଏକ ଫିଲ୍ମର ସୁଟିଂ ସେଟ୍ରେ ପରସ୍ପରକୁ ଦେଖା ହୋଇଥିଲେ ସାମାନ୍ଥା ଏବଂ ନାଗା ଚୈତନ୍ୟା। ସେବେଠାରୁ ଉଭୟ ଭଲ ବନ୍ଧୁ ହୋଇଯାଇଥିଲେ। ଏହାପରେ 2014ରେ ସାମାନ୍ଥା ନାଗା ଚୈତନ୍ୟଙ୍କୁ ଡେଟ୍ କରୁଥିବା ନେଇ ଖବର ଆସିଥିଲା ଏବଂ 2016ରେ ସାମାନ୍ଥା ନିଜେ ଏକଥାକୁ ସ୍ୱୀକାର କରିଥିଲେ। 2017ରେ ଗୋଆରେ ଉଭୟ ପରସ୍ପରକୁ ବିବାହ କରିଥିଲେ। ତେବେ ତାଙ୍କର ଏହି ବିବାହ କେବଳ 4 ବର୍ଷ ତିଷ୍ଠି ପାରିଲା। ଉଭୟ ସେମାନଙ୍କର 5ମ ଆନିଭର୍ସରୀ ପୂର୍ବରୁ ବିବାହ ବିଚ୍ଛେଦ ହୋଇସାରିଛି। ଏହା ପରଠୁ ଖୁବ୍ ଭାଙ୍ଗି ପଡ଼ିଥିଲେ ସାମାନ୍ଥା। ତେବେ ଏହାରି ମଧ୍ୟରେ ବଡ଼ ଖବର ଆସିଛି ସାମାନ୍ଥାଙ୍କ ବାପା ଯୋସେଫ ପ୍ରଭୁଙ୍କ ନିଧନ ହୋଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତ୍ରୀ ଏନେଇ ସୂଚନା ଦେଇଛନ୍ତି। ସାମାନ୍ଥା ବାପାଙ୍କୁ ବହୁତ ଭଲ ପାଉଥିଲେ କାରଣ ସେ ସବୁ କ୍ଷେତ୍ରରେ ତାଙ୍କୁ ସମର୍ଥନ ଦେଉଥିଲେ। ଯେତେବେଳେ ନାଗା ଚୈତନ୍ୟଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇଥିଲା ସେତେବେଳେ ଯୋସେଫ ଚର୍ଚ୍ଚାରେ ଥିଲେ। ସେ ଉଭୟଙ୍କ ବିବାହ ଫଟୋ ସେୟାର କରି ଲେଖିଥିଲେ ଯେ ଅଲଗା ହୋଇଥିବାକୁ ବିଶ୍ୱାସ କରିବାକୁ ଆଉ ଟିକିଏ ସମୟ ଲାଗିବ। କେବଳ ଏତିକି ନୁହେଁ, ସେମାନେ ନୂଆ ଅଧ୍ୟାୟ ଆରମ୍ଭ କରିବେ ବୋଲି ସେ ଆଶା କରୁଥିବା କହିଥିଲେ। ଅଭିନେତ୍ରୀ ଭାବେ ଯାତ୍ରାକୁ ଦେଖିଲେ ଆଜି ସାମାନ୍ଥା ଯେଉଁଠି ଛିଡ଼ା ହୋଇଛନ୍ତି ତା ପଛରେ ବାପାଙ୍କ ବଡ଼ ଯୋଗଦାନ ରହିଛି। ଏବେ ତାଙ୍କ ଉପରୁ ବାପାଙ୍କ ହାତ ଚାଲିଯାଇଛି। ଗୋଟିଏ ପଟେ ନାଗାଙ୍କ ଦ୍ୱିତୀୟ ବିବାହ ନେଇ ଖବର ସାମ୍ନାକୁ ଆସୁଥିବା ବେଳେ ବାପାଙ୍କୁ ହରାଇଥିବା ସାମାନ୍ଥାଙ୍କ ପାଇଁ ସମୟ କଷ୍ଟକର ପାଲଟିଛି। ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।